ବିଚାର ଶୁଣି ନୀଳକଣ୍ଠେଶ୍ୱରୀ ଦୁର୍ଗା ମହାମାଇଙ୍କୁ ସେ ସଧୀରେ ପଚାରି ଭମଇତ୍ରମ କଥାରେ କର ଅବଧାନ କାତାୟନୀଙ୍କି ବଧିଲ କି କଥା କହିନ କେବଳ ପାଠ ସେ ମତେ କୁହନି ବୁଝାଇ କେବଳ ଚରିତ ସେଇ ହୋଇବ ଗୋସାଇଁ ମୋହର ଆଗେ ସେ କଥା କହ ଗବିଶେଷ ମହାମାଇ ମତେ କହ ଶୁଣିବି ମୁଁ ବସି ଶୁଣନ୍ତେ ତାହା ମୋହର ଯାଉ ମହାପାପ ଶୁଣିବି ମୁଁ ତବ ମୁକୁ କରିଅଛି ତପ ଏକାନ୍ତରେ ଦୁଇ ଜଣ ଥାଉ ଆମ୍ଭେ ବସି ନୀଳକଣ୍ଠେଶ୍ୱରୀ ଦୁର୍ଗା ଦେବୀଙ୍କୁ ପ୍ରଶଂସି କାହାର କହି ହୋଇବ ଯେ ରଣ କହିବ ରୁଧିର ନଈ କିମ୍ବା ପୃଥିବୀରେଣ କେବଳ ଅର୍ଥରେ କେହୁ କରିବେ କାରଣ ସାବଧାନ ହୋଇ ମତେ କହ ସେ ବିଧାନ ଭଗବତୀ ପଚାରନ୍ତି ପଦନ୍ତି ସାରଳା ଏ ପୁଣ୍ୟ ଆଖ୍ୟାନ ଶୁଣ ନ କରି ଗହେଳା ମନ ଚୈତନ୍ୟକୁ ସେ ତୁମେ ଦୃଢ଼ କରି ଶୁଣୁଥିବ ମୋ ମୈତ୍ର ଶ୍ରବଣକୁ ଡେରି ଅବଜ୍ଞାନ କରିବ ଗୋ ଶୁଣ ମନ ଦେଇ ଦକ୍ଷିଣା ନ ଦେଲେ କହି ନ ଜଗାଇ ଦ୍ୱାଦଶ ଚିହ୍ନା ସୁବର୍ଣ୍ଣ ଦେବ ଯେବେ ଦାନ ନୂଆ ବସ୍ତ୍ର ଗୋଟିଏ ଆଣି କର ଆଭରଣ ଗୁଆ ଘୃତ ପୁରାଇଣ ଦୀପାଳି ଜାଳିବ ପଦମାନ ଉଚ୍ଚାରନ୍ତେ ହୁଳ ହୁଳି ଦେବ ମନ ମଧ୍ୟ ଯାହା ହେଉ କରିବଟି ଇଚ୍ଛା ପ୍ରାପତ ହୋଇବ ସେଉ ତୁମ ମନ ବାଞ୍ଛା ଅପୁତ୍ରିକ ଲୋକ ଯେବେ ପୁତ୍ର ବାଞ୍ଛା କରେ ଅବଶ୍ୟ ପୁତ୍ର ପ୍ରାପତ ହୋଇବ ତାହାରେ ନିର୍ଧନ ଲୋକକୁ ଧନ ହୋଇବ ପ୍ରାପତ ଯାରା ଦ୍ୱାରା ସମସାନେ ଯେନୁ ହୋଇ ଭୀତ ଅଜ୍ଞାନୀ ଲୋକ ଶୁଣିଲେ ଜ୍ଞାନବନ୍ତ ହୋଇ ସଭାରେ ବସିନ ସେଉ ଦିବ୍ୟ କଥା କହି ସଭାରେ ତ ଲୋକମାନେ ଶୁଣିବେ ତୋର ପଶୁଇ ବୁଝିପାରିବେ ଏଥିର ବୃତ୍ତାନ୍ତ ବ୍ୟାଧିମନ୍ତ ଶୁଣିଲେ ଯେ ବ୍ୟାଧି ଯିବ ତୁଟି କର୍ଣ୍ଣେ ଶୁଣିବ ଯେ ସଭା ବିନୋଦଟି ତିନି ଦିନେ ସମ୍ପୂର୍ଣ୍ଣ ଯେ ଶ୍ରବଣେ ଶୁଣିବ ମନ ଚୈତନ୍ୟ ପରେ ପଦ ରଖିଥିବ କୃଷି ବାଣିଜ୍ୟ କଥାକୁ ପାଶରି ତକ୍ଷଣେ ଆନ କଥା ନ କହିଲେ ପଦ ଉଚ୍ଚାରଣେ ବାଳକକୁ ଘେନିନ ଯେ ନ ବସିବ କତି କାନ୍ଦିବେ ନାହିଁ ସେ ଲୋକା ବଲାଇବେ ବେଲେ ପଥି ଅର୍ଥ କରୁଥିବ ପଦ ଗୋଟି ଗୋଟି କରେ ପୁସ୍ତକ ଗାଇନ ଭୋଗ କରିବ ତତ୍ପରେ ଯାହାର ଯେ ମନବାଞ୍ଛା ଚିତେ ଥିବ କରି ସେଇ ଅବଶ୍ୟ ପ୍ରାପତ ହୋଇବ ତାହାରି ପଦ ଗଲେ ନ ଗଲେ ତା ନ କରିବ ନିନ୍ଦା ମତେ ତ ଏ ଅଗୋଚର ହୋଇଅଛି ଧନ୍ଦା ଦୁର୍ଗାଙ୍କ ପର୍ଶନେ କିଛି ଦିଶିବ ମତେ ତା ନହିଲେ ପଦ ଯେ ନ ଦିଶଇ କିଞ୍ଚତେ ଏହା ନ ଜାଣିନ ମୂର୍ଖେ ଯେ ନିନ୍ଦିବେ ମତେ ତାହାଙ୍କ ମୁଖ ବନ୍ଦନ ହୋଇବ ତୁରତେ କର୍ଣ୍ଣ ନ ଡେରିବ ଯେହୁ ପାଇବ ଛାମୁରେ ବେନି କର୍ଣ୍ଣ ବଧିରତା ହୋଇବ ସତ୍ପରେ ନୟନ ନ ଚାହିଁବ ଯେ ତଳେ ଦେବ ଦୃଷ୍ଟି ଅବଶ୍ୟ ତାର ନୟନ ନିଶ୍ଚୟ ଯିବ ଫୁଟି ନିମଗ୍ନ ହୋଇ ଶୁଣିବା ଯେହୁ ଏଇ ଗ୍ରନ୍ଥ ସେ ଲୋକ ହୋଇବନି ସେ ଅତି ଧର୍ମବନ୍ତ ଗାନ ସତେ କରୁଥିବ ଯେଉ ହରିଧ୍ୱନି ବନ୍ଦାପନା କରିବେଟି ଗୁଆଘୃତ ଘେନି ବଧନ ହୋଇବନି ସେ ତାହାର ଯେ କୂଳ ସାରଳା ଖଣ୍ଡିବେ ତାର